ବ୍ରହ୍ମମାର୍ଗ ପ୍ରଦର୍ଶକಂ ପ୍ରେମ ଭକ୍ତି ବିନାୟକಂ ଶାନ୍ତି ସ୍ୱସ୍ତି ବିଧାୟକಂ ଆଚାର୍ଯ୍ୟಂ ପ୍ରବରମ ନୌମି। ସମସ୍ତଙ୍କୁ ଆନ୍ତରିକ ଜୟଗୁରୁ। ଆଜିର ଆଲୋଚ୍ୟ ବିଷୟ ହେଉଛି ଯୁବ ଗୋଷ୍ଠୀର ସାରଥୀ ପୂଜ୍ୟ ଅବିନ୍ଦା। ଆମକୁ ପ୍ରଥମେ ଜାଣିବାକୁ ହେବ, ଏ ଅବିନ୍ଦା ଜଣକ କିଏ? ଏ ପୂଜ୍ୟ ଅବିନ୍ଦା ହେଉଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପଣନାତି ତଥା ପଞ୍ଚମ ପିଢ଼ି, ଅର୍ଥାତ୍ ସତ୍ସଙ୍ଗ ଦୁନିଆର ଭାରପ୍ରାପ୍ତ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଜ୍ୟେଷ୍ଠ ସୁପୁତ୍ର। ବୟସ ମାତ୍ର 27 କି 28 ହବ। ଉଜ୍ଜଳ ଦୀପ୍ତିମନ୍ତ ମୁଖମଣ୍ଡଳ ତାଙ୍କର। ସେ ଜଣେ ଦେବପୁରୁଷ, ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ। ହଁ, ମୋର ସମ୍ମାନନୀୟ ଗୁରୁଭ୍ରାତା ମାତୃମଣ୍ଡଳୀ, ପୂଜ୍ୟ ଅବିନ୍ଦା କୌଣସି ସାଧାରଣ ମଣିଷ ନୁହନ୍ତି। ସେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ। ଶ୍ରୀ ଶ୍ରୀ ଠାକୁରଙ୍କ ରକ୍ତ ବହୁଛି ତାଙ୍କ ଶରୀରରେ। ତାଙ୍କ ତୀକ୍ଷ୍ଣ ଦୂରଦୃଷ୍ଟିର ଶକ୍ତି ଭରି ରହିଛି ମନ ମସ୍ତିଷ୍କରେ, ଯାହାର ଦର୍ଶନ ମାତ୍ରକେ ପ୍ରତିଟି କଥାରେ ସବୁ ପ୍ରଶ୍ନର ଉତ୍ତର ମିଳିଯାଏ, ଯାହାଙ୍କ ପାଖରେ ଥାଏ ସବୁ ସମସ୍ୟାର ସମାଧାନର ସୂତ୍ର। ଶ୍ରୀ ଶ୍ରୀ ଠାକୁରଙ୍କ ଆଦର୍ଶକୁ ଦୁନିଆର ପ୍ରତି କୋଣ ଅନୁକୋଣରେ ପହଞ୍ଚାଇବାର ନିରନ୍ତର ଚେଷ୍ଟା କରିଚାଲିଛନ୍ତି ଯୁବପିଢ଼ିଙ୍କୁ ନେଇ। ସ୍ନେହ, ଶାନ୍ତି, ଦୟା, କ୍ଷମା, ନିଷ୍ଠା, ଭଲ ପାଇବା, ଭାତୃଭାବ ତଥା ନିର୍ମଳ ସେବା ପଥର ପ୍ରେରଣା ସାଜିଛନ୍ତି ଆମ ପ୍ରିୟ ପୂଜନୀୟ ଅବିନ୍ଦା। ତାଙ୍କ ନିର୍ଦ୍ଦେଶ ପଥରେ ଆଜି ଅନେକ ଯୁବଗୋଷ୍ଠୀ ତଥା ସତ୍ସଙ୍ଗୀ ଗୁରୁଭାଇ ମା ମାନେ ଡିପି ୱାର୍କ ମାଧ୍ୟମରେ ସାମିଲ କରୁଛନ୍ତି ନିଜକୁ ଇଷ୍ଟ କର୍ମରେ, ସତ୍ ଉପଯୋଗ କରୁଛନ୍ତି ନିଜ ବହୁମୂଲ୍ୟ ସମୟ ଓ ସାର୍ଥକ କରୁଛନ୍ତି ଦୁର୍ଲଭ ମଣିଷ ଜନ୍ମ। ପୂଜ୍ୟ ଅବିନ୍ଦାଙ୍କୁ ନେଇ ମୋର ଗୋଟିଏ ସ୍ୱତନ୍ତ୍ର ଅନୁଭୂତି। ଏ ବର୍ଷ 2026 ଏପ୍ରିଲ 11 ଶନିବାର ଦିନ ଥାଏ। ମୁଁ, ମୋ ସ୍ୱାମୀ ଓ ଆମ ଦୁଇ ଝିଅ ମିଶି ଆଶ୍ରମରେ ଥିଲୁ। ସେଦିନ ପୂଜ୍ୟ ଅବିନ୍ଦାଙ୍କ ଦର୍ଶନର ସୌଭାଗ୍ୟ ପାଇଥିଲୁ 12ଟାରୁ 1 ସମୟ ମଧ୍ୟରେ। ମୋ ଶାଶୁଘର ବଲାଙ୍ଗୀର ଜିଲ୍ଲାର ନୂଆପାଲି ଗ୍ରାମରେ ଗୋଟିଏ ସତ୍ସଙ୍ଗ ଇଚ୍ଛାର ନିବେଦନ କରିଥିଲୁ ପ୍ରଣାମ ଜଣାଇ ପୂଜ୍ୟ ଅବିନ୍ଦାଙ୍କ ନିକଟରେ। ପୂଜ୍ୟ ଅବିନ୍ଦା ଅତି ସରଳ ଓ ମଧୁର ଭାଷାରେ ହସିକି କହିଲେ, "मुझे पता है आपके गांव में सत्संग करने के बारे में। आप टेंशन मत लो, मैं मेरे टीम को भेजूंगा, ठीक है?" ଏତିକି କହି ଆମ ଦୁଇ ଝିଅଙ୍କୁ ଚାହିଁ ମୁରୁକି ହସିଦେଲେ ଓ ସାନ ଝିଅର ହାତରେ ଗୋଟିଏ ଚକୋଲେଟ ପ୍ୟାକେଟ ମଧ୍ୟ ଦେଲେ। ତାଙ୍କର ଏତିକି କଥା ଆମକୁ ଏତେ ଭରସା ଦେଲା, ସେଦିନ ତାହା ସତ ବି ପ୍ରମାଣିତ ହେଲା। ମେ 10 2026ରେ ପୂଜ୍ୟ ଅବିନ୍ଦାଙ୍କ ନିର୍ଦ୍ଦେଶ କ୍ରମେ ଆମ ବଲାଙ୍ଗୀର ଜିଲ୍ଲାର ନୂଆପାଲି ଗ୍ରାମରେ ତାଙ୍କ ଟିମ୍ଙ୍କ ସହଯୋଗ କ୍ରମେ ବହୁତ ଭଲ ଭାବରେ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ସମସ୍ତେ ଜାଣିଛନ୍ତି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପ୍ରତି ମାସର ସକାଳ ଓ ସନ୍ଧ୍ୟାର ପ୍ରାର୍ଥନା ସମୟ ଠିକ୍ କରିଦେଇଛନ୍ତି। ସେହି ସମୟରେ ପ୍ରାର୍ଥନା ଆରମ୍ଭ କରାହୁଏ। ସେଦିନ ମଧ୍ୟ ଠିକ୍ ସନ୍ଧ୍ୟା ପ୍ରାର୍ଥନା ସମୟରେ ହିଁ ସତ୍ସଙ୍ଗ ଆରମ୍ଭ ହେଇଥିଲା। ଜଣେ ଭାଇ ଶଙ୍ଖ ଫୁଙ୍କିଲେ ଓ ପ୍ରାର୍ଥନା, ଗ୍ରନ୍ଥପାଠ, ଭଜନ, କୀର୍ତ୍ତନ ଓ ଯାଜନ ବହୁତ ଭଲ ଭାବରେ ସଫଳ ହୋଇଥିଲା ସେହିଦିନ ଗୋଟିଏ ଅଦୀକ୍ଷିତ ଗାଁରେ। ଜଣେ ପ୍ରକୃତ ଭାଇ ହିଁ ତା ଭଉଣୀର ସମ୍ମାନ ଉପରେ ଗୁରୁତ୍ୱ ଦେଇଥାଏ। ଭଉଣୀର ଶାଶୁ ଘରେ ପ୍ରତିଟି ସଦସ୍ୟଙ୍କ ସହ ଉଚିତ ବ୍ୟବହାର କରିଥାଏ ଓ କର୍ତ୍ତବ୍ୟ ମଧ୍ୟ କରିଥାଏ। ଠିକ୍ ସେହିପରି ପୂଜନୀୟ ଅବିନ୍ଦା ଭାଇଟିଏ ଭଳି ମୋର ସମ୍ମାନ ରକ୍ଷା କରିଛନ୍ତି ମୋ ଶାଶୁ ଘରେ ସେଦିନ। ଏହା ମୋର ଅନ୍ତରରୁ ଅନୁଭବ ହୋଇଥିଲା। ଜଣେ ଦୀକ୍ଷିତ ଝିଅ ଅଦୀକ୍ଷିତ ଗ୍ରାମରେ ଅଦୀକ୍ଷିତ ପରିବାରରେ ବିବାହ କରି ଶାଶୁଘର ପରିବାରର ସହମତିରେ ସେହି ଗ୍ରାମରେ ଠାକୁରଙ୍କୁ ବସାଇ ସତ୍ସଙ୍ଗ କରିବା ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ। ଏହା କେବଳ ସମ୍ଭବ ହୋଇପାରିଥିଲା ପୂଜନୀୟ ଅବିନ ଦାଦାଙ୍କ ଆଶୀର୍ବାଦ ଫଳରେ। ଏଥିପାଇଁ ମୋ ଶାଶୁଘର ପରିବାରଙ୍କୁ ମଧ୍ୟ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ମୋ ସ୍ୱାମୀ ଓ ମୁଁ ପୂଜ୍ୟ ଅବିନ ଦାଦାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହ ତାଙ୍କ ପାଖରେ ଚିର କୃତଜ୍ଞ। ପ୍ରଭୁଙ୍କ ଅପାର କରୁଣାରୁ ଏବେ ମୋ ସ୍ୱାମୀ ଓ ମୋ ବଡ଼ ଝିଅ ମଧ୍ୟ ପବିତ୍ର ଦୀକ୍ଷା ଗ୍ରହଣ କରିସାରିଛନ୍ତି। ଗ୍ରାମବାସୀମାନେ ମଧ୍ୟ ବହୁତ ଖୁସି ଅନୁଭବ କଲେ ଓ ଜାଣିଲେ ସତ୍ସଙ୍ଗ କ'ଣ। ସେଦିନ ମୁଁ ନିଶ୍ଚିତ ହେଲି ଯେ ଗୁରୁ କିମ୍ବା ଗୁରୁ ପରିବାରଙ୍କ ବାକ୍ୟ କେବେ ଅନ୍ୟଥା ହୁଏ ନାହିଁ। ପୂଜ୍ୟ ଅବିନ୍ଦା କହନ୍ତି, ପ୍ରତିଟି ଗୁରୁଭାଇମାନଙ୍କ ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ହିଁ ଡିପି ୱାର୍କର ପ୍ରଧାନ ଉଦ୍ଦେଶ୍ୟ, ଯାହା ଫଳରେ ଜଣେ ଗୁରୁଭାଇଙ୍କ ସୁଖ ଦୁଃଖରେ ତାଙ୍କ ପାଖରେ ଛିଡ଼ା ହୋଇଥିବେ 3 କୋଟିରୁ ଉର୍ଦ୍ଧ୍ୱ ଗୁରୁଭାଇ। ଏହା ସୁଚାରୁ ରୂପେ କର୍ମ ମାଧ୍ୟମ ଦେଇ ସଫଳ ହୁଏ, ତେବେ କାହାକୁ ବିପଦରେ କାତର ହୋଇ ଚିତ୍କାର କରିବାକୁ ପଡ଼ିବ ନାହିଁ। ବିଶ୍ୱ ହେବ ନାମମୟ, ଜୀବନ ହେବ ମଧୁମୟ। ସେଠାରେ ହେବ ଜୀବନରେ ଗୁରୁ ଗ୍ରହଣ କରିବାର ସାର୍ଥକତା। ହଁ, ସେଠାରେ ହେବ ଜୀବନରେ ଗୁରୁ ଗ୍ରହଣ କରିବାର ସାର୍ଥକତା। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।